ନମସ୍କାର, ଓଡ଼ିଆ ବୋହୂ ବେବି କିଚେନ୍ ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ ରିଙ୍କି ଧ, ତଳକୁ ଟେକି ହେଉନି, କେତେ ବଡ଼ ମାଛ ନେଇକି ଆସିଛୁ। ଏଇଟା ହେଉଛି 6 କେଜିର ରୋହି ମାଛ। ତ ଏତେ ବଡ଼ ହେଇଛି, ତାକୁ ଟେକି ବି ହେଉନି। ତ ଦେଖନ୍ତୁ କେମିତି ହେଇଛି ମାଛଟା ଆଉ ତା ଲାଞ୍ଜଟା କେତେ ବଡ଼ ହେଇଛି। ଆଜି ଏଇ ମାଛରେ ବହୁତ ବଢ଼ିଆ ରୋଷେଇ ହେବ ଓଡ଼ିଆ ବୋହୂ ବେବି କିଚେନ୍ରେ। କେତେ ବଡ଼ଟେ ହେଇଛି ସେ କୋଥଲାଟେ। ତ ଦେଖନ୍ତୁ କେତେ ମୋଟା ହେଇଛି, ତାର ଲାଞ୍ଜଟା କେତେ ବଡ଼ ହେଇଛି। ଲାଞ୍ଜଟା ପୁରା ହାତ ରହିଯାଉଛି ନା ଝିଅ? ଏଇ ଲାଞ୍ଜଟା ଖାଇବାକୁ ବହୁତ ମଜା ଲାଗିବ। ହଁ, ନନାଙ୍କୁ ଦବା। କାତି ଗୁରା କେଡ଼େ କେଡ଼େ ହେଇଛି ଦେଖିଲୁ, କେତେ ବଡ଼ ବଡ଼ କାତି, 3 ଆଙ୍ଗୁଠିରେ ଫୁଲ ହେଇଯାଉଛି। ତ ଦେଖନ୍ତୁ କେତେ ବଡ଼ ମାଛଟେ ହେଇଛି। ମାଛଟାକୁ ମାନିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ଦେଖନ୍ତୁ କଲର୍ଟା ପୁରା ତାର କଳା, ଯେମିତି ରୋହି ମାଛ, ରୋହି ମାଛର କଲର୍ ଯେମିତି ସେମିତି ହେଇଛି। ଏତେ ବଡ଼ ମାଛ ହେଇକି ବି ତ ବହୁତ ବଢ଼ିଆ ହେଇଛି ମାଛଟା। ଏବେ ତାକୁ ବାଛିବା, କାଟିବା, ତାପରେ ରୋଷେଇଟି ଆରମ୍ଭ କରିବା। କେତେ କାତି ଦେଖିବୁ ଝିଅ, କେତେ ବଡ଼ ବଡ଼ କାତି ହେଇଛି। ଭଲରେ ଛାଡ଼ି ଯାଉ ନା। ମାଛ ଟିକେ ଭଲ ଭାବରେ ଆମେ କାତି ଛଡ଼େଇ ନେଇଛୁ, ଏବେ ତାକୁ କାଟିବା। ଟେକି ହେଉନି, ଧର ଧର ଧୋଇପଡ଼। ହଁ, ହେଲା ହେଲାଟି। କେଡ଼େ କେଡ଼େ ମାଛ ଦେଖିଲୁ। ଏଟା କାଟିଦେଲେ, ଏଇଟା କାଟିବା। ଏଇଟା ଦେଖିଲ, ଏଇଟା କ'ଣ ଗୋଟେ ପଟ କାଟିବି ନା କୋଉ ପଟ କାଟିବି? ହଁ, ସେମିତି ଏମିତି 2 ଖଣ୍ଡ କରିଦେଉନୁ। ହଁ, ଦେଖିକି ଆସ୍ତେ, ହାତ କାଟିବୁନି। ହଁ ହଁ, ଏତେ ବଡ଼ ବଡ଼ ପିସ୍ ଆଜି କରିକି ରାନ୍ଧିବା। ମସଲା ଗୁଣ୍ଡରେ ଆମେ ନେଇଛୁ କଞ୍ଚା ଲଙ୍କା, ଲୁଣ, ସୋରିଷ ତେଲ, ଲଙ୍କା ଗୁଣ୍ଡ, ଚଟଣି ମଞ୍ଜି ଗୁଣ୍ଡ, ହଳଦୀ ଗୁଣ୍ଡ। ମାଛରେ ଏବେ ଆମେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ସୋରିଷ ତେଲ। ଏବେ ମାଛଟିକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଏତିକି ଗୁଡ଼ିଏ ମାଛ ଭଲ ଭାବରେ ଧୋଇକି ତାକୁ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଗୋଳେଇ ନେଇଛୁ। ଏତିକି ମାଛକୁ ଆଜି ଆମେ ତରକାରୀ ବନେଇବା। କଡ଼େଇ ଗରମ ହେଇଗଲାଣି, ଏବେ ସେଥିରେ ଆମେ ସୋରିଷ ତେଲ ନେଇଯିବା। ମାଛକୁ ଏବେ ଆମେ ତେଲରେ ଦେଇଦେବା। ଏତେ ବଡ଼ ବଡ଼ ପିସ୍ ଝିଅ କରିଛି, ବଡ଼ ବଡ଼ ପିସ୍, ଗୋଟାକରେ ପେଟ ହେଇଯିବ। ବଡ଼ ବଡ଼ ପିସ୍ ଗୁଡ଼ା ହେଇଛି ତ। ଝିଅ ଦେଖେ, ଲଙ୍କା ଗୁଣ୍ଡ ପକେଇଲା ଖୁଣୁ ମାଛର କଲରଟା କେମିତି ଲାଲ ଲାଲ, ପୁରା ଲାଲ ଦେଖାଉନି? ଲାଞ୍ଚଟା ଭାଜିଲେ କେତେ ବଡ଼ ହେଇଛି। ଅଦା ରସୁଣ। ଧନିଆ ପତ୍ର। ଦେଖନ୍ତୁ, ସବୁ ମାଛ ଭଜା ଗୁଡ଼ିକ ରେଡ଼ି ହେଇଯାଇଛି। କଡ଼େଇ ଗରମ ହେଇଯାଇଛି। ଏବେ ଆମେ ସେଥିରେ ସୋରିଷ ତେଲ ଦେଇଦେବା। ଅଦା ରସୁଣ ବଟାକୁ ଦେଇଦେବା। ଚଟୁଆଣି ପତ୍ର, କଞ୍ଚା ଲଙ୍କା ବଟା। ଏବେ ସେଥିରେ ଆମେ ପିଆଜ କୋରାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ, ଚଟଣି ମଞ୍ଜି ଗୁଣ୍ଡ, ଲଙ୍କା ଗୁଣ୍ଡ। ମସଲାରେ ଏବେ ଆମେ ଦେଇଦେବା କଟା ଟମାଟୋକୁ। ମସଲାଟି ଭଲ ଭାବରେ ତେଲ ଛାଡ଼ିଗଲାଣି। ଏବେ ସେଥିରେ ଆମେ ମାଛକୁ ଦେଇଦେବା, ପାଣି ଦେଇଦେବା। ଆଜି ମାଛ ତରକାରୀର କଲର୍ଟା ଅଲଗା ହେଲା ନା? ପୁରା ଅଲଗା ନା? ବଟାଟା ଦିଆ ହେଇଛି, ପୁଣି କ'ଣ କହିଲୁ, ପିଆଜ କୋରା ମସଲାଟା ଦେଖୁନ ଅଲଗା ହେଇଛି। ଗରମ ମସଲା ଗୁଣ୍ଡକୁ ଦେଇଦେବା ମାଛ ଉପରେ। ମାଛଟି ରେଡ଼ି ହେଇଯାଇଛି। ଏବେ ତାକୁ କାଢ଼ି ନେବା। ଦେଖନ୍ତୁ, ମସଲାର କଲର୍ଟା ଟିକେ କେମିତି ହେଇଛି। ଚଟଣି ପତ୍ରଟି ବାଟିକି ଦେବାରୁ ଏମିତି କଲର୍ ଆସିଛି। ୟାର ନାଁ କ'ଣ ରଖିବା ରିଙ୍କି? ମାଛ ଗ୍ରେଭି। ଗ୍ରେଭି ଭଳିଆ ଦେଖାଯାଉଛି ସେ। ପୁରା ଗ୍ରେଭି ଭଳିଆ ଦେଖାଯାଉଛି ବୋଲି ରିଙ୍କି ତାର ନାଁ ଦେଲା ମାଛ ଗ୍ରେଭି। ଆଜି ମୋ ବାବା ଆସିଛନ୍ତି ଖାଇବା ପାଇଁ। ବାବା, ଆଜି ମାଛଟା ଟିକେ ଅଲଗା ପ୍ରକାର ରନ୍ଧା ହେଇଛି। କହିବ କେମିତି କ'ଣ ଲାଗୁଛି ଖାଇକି। ଆଉ ବାବା, ଚାଖ। ତମର ପେଟି ମାଛ ଖାଅ ଆଉ କୁହ କ'ଣ ହେଇଛି। ଜଲ୍ଦି ଚାଖ। ବଡ଼ ମାଛ। ଝିଅ, ଚାଖିଲୁ, କ'ଣ ହେଇଛି ମାଛ ତରକାରୀ? ରାଜନ, ତମକୁ ପେଟି। ହଉ, ନିଅ। ବାବା, କ'ଣ ହେଇଛି? ବଢିଆ ହେଇଛି। ଆରେ ନାତି ଟୋକା, କେମିତି ଲାଗିଛି? ବହୁତ ବଢିଆ ଲାଗୁଛି। ସତରେ ଭଲ ହେଇଛି? ଭଲ ଲାଗୁଛି। ଜମିଲା ଆଉ। ଗ୍ରେଭିଟା ପୁରା ବଢିଆ ଲାଗୁଛି। ତତେ କ'ଣ କେମିତି ଲାଗୁଛି ଟିକେ କହିଲୁ। ମୁଁ ଟିକେ ଖାଇଦିଏ, ଭଲ ଲାଗେ। ବଢିଆ ହେଇଛି। ଧନିଆ ପତ୍ର ପଡ଼ିଛି, ବଟା ହେଇଛି, ଗ୍ରେଭିଟା ପୁରା ଟେଷ୍ଟି ହେଇଛି। ଭଲ ଲାଗୁଛି ତମ ସମସ୍ତଙ୍କୁ ମାଛ ତରକାରୀ? ବହୁତ ବଢିଆ ଲାଗୁଛି। ଭଲ ଲାଗୁଛି ନା? ହେଇଛି, ଭଲ ହେଇଛି। ଏତେ ଭଲ ହେଇଛି ଯେ। ତ ଆଜିର ମସଲାଟା ଟିକେ ଅଲଗା ବନେଇଥିଲୁ, କିନ୍ତୁ ମାଛ ତରକାରୀଟା ବହୁତ ବଢ଼ିଆ ହେଇଛି ଆଉ ଗ୍ରେଭିଟା ବି ତାର ଦେଖିଲା ଭଳିଆ କଲର୍ ହେଇଛି। ଆପଣମାନେ କେବେ ନିହାତି ଘରେ ଏମିତି ବନାନ୍ତୁ, ଥରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି କମେଣ୍ଟ କରିକି ଆମକୁ ଜଣାନ୍ତୁ। ଯଦି ଆମ ରୋଷେଇ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମକୁ ଢେର ସାରା ଲାଇକ୍ ଦିଅନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ରହିଯାଉଛି ସମସ୍ତଙ୍କୁ ନମସ୍କାର।